କଟକ ସହରରୁ ଛଡ଼ା ଯାଇଥିବା ଗ୍ରାମାଞ୍ଚଳର ଷଣ୍ଢମାନଙ୍କର ଚାଷୀମାନଙ୍କ କ୍ଷେତରେ କାର୍ଯ୍ୟ କରିବା ଦେଖନ୍ତୁ। ବାରମ୍ବାର ପ୍ରତିବାଦ କଲା ପରେ ଟିଭି ଟୁ ପେପର ଦେଲା ପରେ ମଧ୍ୟ କଟକ ମ୍ୟୁନିସିପାଲିଟି ଷଣ୍ଢଗୁଡ଼ିକ ସହରବାସୀଙ୍କ ସୁରକ୍ଷା ନିମିତ୍ତ ଆଣିକିରି ଗ୍ରାମାଞ୍ଚଳରେ ଛାଡ଼ି ଦେଉଛନ୍ତି। ସରକାର ଚାଷୀଙ୍କୁ ତ ପାଣି ଯୋଗାଇ ପାରୁନାହାନ୍ତି। ଇନ୍ଦ୍ରଙ୍କ ଭରସାରେ ଚାଷୀ ଯେତେବେଳେ ଚାଷ କରୁଛି ତ ସରକାରଙ୍କର ଚାଷୀଙ୍କୁ ସାହାଯ୍ୟ। ଦେଖନ୍ତୁ, ଯଦି ଏତିକି ଷଣ୍ଢ ଗୋଟିଏ କିଆରିରେ ପଶିକିରି ଖାଇବେ ତାହେଲେ ସେ ଚାଷୀଟି କ'ଣ ଧାନ ପାଇବ? ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରୁଛି ଚାଷୀ ଧାନ କେମିତି ଖାଉଛନ୍ତି ଦେଖନ୍ତୁ। ବାସ୍, ଆମ ସରକାର ଏ ଷଣ୍ଢମାନଙ୍କୁ ଇଏ ଗଲା ଆଜ୍ଞା ଦେଖୁଛନ୍ତି। ଏହା ପରେ ଧାନ ଯେତେବେଳେ ପାଚିବ, ଯଦି ବଞ୍ଚିକିରି କିଛି ପାଚିଲା ତାହେଲେ ଆପଣଙ୍କର ଆରମ୍ଭ ହେବ ହାତୀମାନଙ୍କ ଉପଦ୍ରବ। ଆଜ୍ଞା, ପ୍ରଶାସନର ଦୃଷ୍ଟି ପଡ଼ୁ, ଆଉ ଗ୍ରାମବାସୀମାନଙ୍କୁ ମାରିବା ବ୍ୟବସ୍ଥା ସରକାରୀ ନ କରନ୍ତୁ। ଚାଷୀ ମାରଣ ନୀତି ସରକାର ବନ୍ଦ କରନ୍ତୁ, ମ୍ୟୁନିସିପାଲିଟି ବାଲା ବନ୍ଦ କରନ୍ତୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।